ଫାଇଲ୍ ନମ୍ବର 409, ଦି ଜଗନ୍ନାଥ ମିଡନାଇଟ୍ ଫାଇଲ୍। ଆଜି ଆମେ ଗୋଟେ ଏମିତି କେସ୍ ଫାଇଲ୍ ଖୋଲିବାକୁ ଯାଉଛେ, ଯାହାର କାହାଣୀ ତ ବହୁତ ପୁରୁଣା, ପିଢ଼ି ପରେ ପିଢ଼ି ଖାଲି ଲୋକମୁଖରେ ଚାଲି ଆସିଛି। ହେଲେ ସତ କ'ଣ, ସେଟା ଆଜି ଯାଏଁ କେହି ଜାଣିପାରିନାହାନ୍ତି। ତେବେ ଏଇ ପୁରା ତଦନ୍ତର କେନ୍ଦ୍ରବିନ୍ଦୁ ହେଉଛି ଗୋଟିଏ ପ୍ରଶ୍ନ। ସେଇଟା ହେଲା, ଯେତେବେଳେ ଜଗନ୍ନାଥ ମନ୍ଦିରର ଶେଷ କବାଟଟା ବି ବନ୍ଦ ହୋଇଯାଏ ଆଉ ଭିତରେ ସବୁକିଛି ନିସ୍ତବ୍ଧ ହୋଇଯାଏ, ସେହି ପଥର କାନ୍ଥ ଭିତରେ ସତରେ କ'ଣ ହୁଏ? ଆସନ୍ତୁ ଘଟଣାସ୍ଥଳକୁ ଯିବା। ସ୍ଥାନ ପୁରୀ ଶ୍ରୀମନ୍ଦିର। କଳ୍ପନା କରନ୍ତୁ, ପ୍ରତି ରାତିରେ ଯେତେବେଳେ ଶେଷ ଆଳତି ସରିଯାଏ, ସେତେବେଳେ କ'ଣ ହୁଏ। ସେ ହଜାର ହଜାର ଭକ୍ତଙ୍କ ଭିଡ଼, ସେ କୋଳାହଳ, ସବୁକିଛି ଧୀରେ ଧୀରେ ଶାନ୍ତ ପଡ଼ିଯାଏ। ଆଉ ତାପରେ ବାକି ରହିଯାଏ କେବଳ ଗୋଟେ ଗଭୀର, ଅଜବ ନୀରବତା। ଏମିତି ନୀରବତା ଯାହାକୁ ଭେଦ କରିବା ସହଜ ନୁହେଁ। ଆମ ତଦନ୍ତରୁ ଗୋଟେ କଥା ସ୍ପଷ୍ଟ ହୋଇଛି। ଏହି ଘଟଣାଗୁଡ଼ିକର ଗୋଟେ ନିର୍ଦ୍ଦିଷ୍ଟ କ୍ରମ ଅଛି। ଆମେ ଏହାକୁ ନାଁ ଦେଇଛୁ ଦି ମିଡନାଇଟ୍ ପ୍ରୋଟୋକଲ୍। ଦେଖନ୍ତୁ କେମିତି ହୁଏ। ସନ୍ଧ୍ୟାବେଳକୁ ଶେଷ ରୀତିନୀତି ସବୁ ସରିଯାଏ। ତାପରେ ବିଳମ୍ବିତ ରାତିରେ ମନ୍ଦିରର ସବୁ ଦ୍ୱାରକୁ ପାରମ୍ପରିକ ଭାବେ ବନ୍ଦ କରିଦିଆଯାଏ, ମାନେ ସିଲ୍। ଆଉ ଠିକ୍ ମଝିରାତିରେ ସେଇଠୁ ଆରମ୍ଭ ହୁଏ ସେହି ଅବୁଝା ଘଟଣା ସବୁ। ଆଉ ଯେତେବେଳେ ସକାଳ ହୁଏ, ସେତେବେଳେ ଯାଇ ମିଳେ ଆମର ପ୍ରଥମ ସୁରାଖ। ଠିକ୍ ଅଛି, ତେବେ ଚାଲନ୍ତୁ ଏହି ଫାଇଲ୍ର ପ୍ରଥମ ପୃଷ୍ଠା ଉଲ୍ଟାଇବା। ଆମ ହାତରେ ଲାଗିଥିବା ପ୍ରଥମ ପ୍ରମାଣ ହେଉଛି ଗୋଟେ ଶବ୍ଦ। ହଁ, କେବଳ ଗୋଟେ ଶବ୍ଦ। ଏମିତି କିଛି ଯାହାକୁ କିଛି ଲୋକ ଶୁଣିଛନ୍ତି ବୋଲି ଦାବି କରନ୍ତି। ସାକ୍ଷୀଙ୍କ ବୟାନ ଅନୁସାରେ, ଯେତେବେଳେ ମନ୍ଦିର ପୂରାପୂରି ବନ୍ଦ ଥାଏ, ଭିତରୁ କୁଆଡ଼ୁ କେଜାଣି ଘଣ୍ଟିର ଧୀମା ଶବ୍ଦ ଶୁଭେ। ଟିକେ ଭାବନ୍ତୁ ତ, ଯଦି ଭିତରେ କେହି ଜଣେ ବି ମଣିଷ ନାହାନ୍ତି, ତାହେଲେ ସେ ଘଣ୍ଟି ବଜଉଛି କିଏ? ହଉ, ଶବ୍ଦ କଥା ତ ଗଲା। ଏବେ ଆସନ୍ତୁ ଦ୍ୱିତୀୟ ପ୍ରମାଣ ଦେଖିବା। ଆଉ ଏଇଟା ଖାଲି କିଛି ଶୁଣା କଥା ନୁହେଁ, ଏଇଟା ହେଉଛି ଗୋଟେ ପକ୍କା ଭୌତିକ ସୁରାକ, ଏମିତି କିଛି ଯାହାକୁ ଆଖିରେ ଦେଖିହେବ। ପ୍ରତିଦିନ ସକାଳେ ଆଉ ଗୋଟେ ବୟାନ କହୁଛି, ସକାଳୁ ସକାଳ ଯେତେବେଳେ ସିଂହଦ୍ୱାର ଖୋଲାଯାଏ, ସେଠି କିଛି ଅଜଣା ପାଦଚିହ୍ନ ଦେଖିବାକୁ ମିଳେ, ଠିକ୍ ସେମିତି ଯେମିତି କିଏ ଜଣେ ରାତିସାରା ସେଠି ଚଲାବୁଲା କରିଛି। କିନ୍ତୁ କେମିତି? କେମିତି ସମ୍ଭବ, ଯେତେବେଳେ ମନ୍ଦିର ଭିତରୁ ଆଉ ବାହାରୁ ଦୁଇ ପଟୁ ପୂରାପୂରି ବନ୍ଦ ଥାଏ? ଏବେ ପ୍ରଶ୍ନ ଉଠୁଛି, ଏସବୁ କଥା ଆସୁଛି କୋଉଠୁ? ଆମର ମୁଖ୍ୟ ସାକ୍ଷୀ ଏହି ମାମଲାରେ ହେଉଛନ୍ତି ସେବାୟତମାନେ। ଦେଖନ୍ତୁ, ସେମାନେ ଖାଲି ମନ୍ଦିରର ସେବକ ନୁହନ୍ତି। ସେମାନଙ୍କ ପରିବାର ପିଢ଼ି ପରେ ପିଢ଼ି, ଶହ ଶହ ବର୍ଷ ଧରି ମହାପ୍ରଭୁଙ୍କ ସେବା କରିଆସୁଛନ୍ତି। ତେଣୁ ଏହି ରହସ୍ୟକୁ ସେମାନେ ନିଜ ଭିତରେ ବଞ୍ଚାଇ ରଖିଛନ୍ତି। ସତ କହିବାକୁ ଗଲେ, ଆମର ଏହି ପୂରା ଫାଇଲ୍ ସେମାନଙ୍କର ଅନୁଭୂତି ଉପରେ ହିଁ ତିଆରି। ଯଦି ଆମେ ସେବାୟତମାନଙ୍କୁ ପଚାରିବା, ସେମାନଙ୍କ ପାଇଁ ଏଇଟା କୌଣସି ରହସ୍ୟ ନୁହେଁ। ସେମାନେ କହନ୍ତି, ଏଇଟା ହେଉଛି ଦେବତାମାନଙ୍କର ଦିବ୍ୟ ଲୀଳା। ମାନେ ତାଙ୍କର ବିଶ୍ୱାସ ଅନୁସାରେ ରାତିର ନିସ୍ତବ୍ଧତାରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଆଉ ଦେବୀ ସୁଭଦ୍ରା ନିଜ ଘର ଭିତରେ ମୁକ୍ତ ଭାବରେ ବୁଲାବୁଲି କରନ୍ତି। କିନ୍ତୁ କାହାଣୀ ଏତିକିରେ ସରେନି। ଆମ ତଦନ୍ତ ଯେତିକି ଆଗକୁ ବଢ଼େ, ପ୍ରମାଣଗୁଡ଼ିକ ସେତିକି ଅଜବ ଆଉ ସେତିକି ଅବିଶ୍ୱସନୀୟ ହୋଇଯାଏ। ଆଉ ଏବେ ଯେଉଁ ପ୍ରମାଣ କଥା ଆମେ କହିବାକୁ ଯାଉଛୁ, ସେଇଟା ଖାଲି ରାତିରେ ନୁହେଁ, ଦିନ ଦିପହରେ ବି ସମସ୍ତେ ଦେଖିପାରିବେ। ଆମ ଫାଇଲ୍ର ଏକ୍ଜିବିଟ୍ ସି, ଦ ନୀଳାଚକ୍ର ଅନୁମାଲି। ଏହି ନୀଳାଚକ୍ର ରହସ୍ୟକୁ ନେଇ ଦୁଇଟା କଥା ଶୁଣିବାକୁ ମିଳେ, ଦୁଇଟା ପରସ୍ପରଠାରୁ ପୁରା ଅଲଗା। ଗୋଟେ ପଟେ ଅଛି ବିଜ୍ଞାନ। କିଛି ଲୋକ କୁହନ୍ତି କି ମନ୍ଦିରର ଉଚ୍ଚତା ଏତେ ଯେ ସେଠି ପବନର ବେଗ ବହୁତ ଅଧିକ, ଆଉ ସେଇଥିପାଇଁ ପକ୍ଷୀମାନେ ସେଠି ଉଡ଼ିପାରନ୍ତିନି। ଏହା ଏକ ବାୟୁମଣ୍ଡଳୀୟ ସଂଯୋଗ ମାତ୍ର। କିନ୍ତୁ ଆର ପଟେ ଅଛି ବିଶ୍ୱାସ, ଯାହା କହେ କି ନୀଳଚକ୍ରରୁ ଏକ ଦିବ୍ୟ ଶକ୍ତି ବାହାରେ, ଯାହା ପକ୍ଷୀମାନଙ୍କୁ ବିକର୍ଷିତ କରେ। ସତ କ'ଣ, କେହି ଜାଣନ୍ତିନି। କୌଣସି ଗୋଟିଏ ତର୍କ ଏହାକୁ ପୂରାପୂରି ପ୍ରମାଣିତ କରିପାରିନି। କିନ୍ତୁ ଏଇଠି ହିଁ ଆମ ତଦନ୍ତର ମୋଡ଼ ବଦଳିଯାଏ ଆଉ କାହାଣୀ ଏକ ଭୟଙ୍କର ଦିଗକୁ ଚାଲିଯାଏ। କାରଣ ଏପର୍ଯ୍ୟନ୍ତ ଆମେ ଖାଲି ଶୁଣା କଥା ଆଉ ଦୂରରୁ ଦେଖାଯାଉଥିବା ଘଟଣା ବିଷୟରେ କହୁଥିଲେ। ହେଲେ ସେମାନଙ୍କ କଥା କ'ଣ, ଯେଉଁମାନେ ଏସବୁକୁ ନିଜ ଆଖିରେ ଦେଖିବାକୁ ଚେଷ୍ଟା କରିଥିଲେ, ସାହସ କରିଥିଲେ? ଯେଉଁ କିଛି ଲୋକ ଏହି ସାହସ କରିଥିଲେ, ସେମାନଙ୍କୁ ଆମେ କହିପାରିବା ଶେଷ ସାକ୍ଷୀ। ଆଉ ସେମାନଙ୍କ ବୟାନ ଅନୁସାରେ ସେମାନେ ଯାହା ଅନୁଭବ କଲେ, ସେଟା ଭୟଙ୍କର ଥିଲା। କିଛି ଲୋକ କହିଲେ ସେମାନେ ଅଜଣା ଛାଇ ଦେଖିଲେ। ଆଉ କିଛି କହିଲେ ତାଙ୍କୁ ଲାଗୁଥିଲା ସତେ ଯେମିତି କିଏ ତାଙ୍କୁ ପିଛା କରୁଛି, ଗୋଟିଏ ଅଦୃଶ୍ୟ ଶକ୍ତି। ଆଉ ସମସ୍ତଙ୍କ ଭିତରେ ଗୋଟିଏ ଅସହ୍ୟ, ଭୟାନକ ଆତଙ୍କ ଖେଳି ଯାଇଥିଲା। ଆଉ ତାପରେ ସେମାନେ ଆଉ କେବେ ଫେରାଏନି। ତେବେ ଶେଷରେ ପ୍ରଶ୍ନ ସେଇଠି ହିଁ ରହିଯାଉଛି, ସତ କ'ଣ? ଏସବୁ କ'ଣ ଖାଲି ବିଶ୍ୱାସ ଆଉ ଭକ୍ତିରୁ ତିଆରି ହୋଇଥିବା କିଛି କାହାଣୀ, ନା ଏହି ଫାଇଲ୍ ସତରେ ଏମିତି ଗୋଟେ ରହସ୍ୟର କଥା କହୁଛି, ଯାହାର ସମାଧାନ ଆଜି ଯାଏଁ ହୋଇପାରିନି? ଫାଇଲ୍ ନମ୍ବର 409 କେସ୍ ଆଜି ବି ଖୋଲା।